ହଠାତ୍ ପାଦ ତଳୁ ଖସିଗଲା ମାଟି, ଆଉ ତାପରେ ଯାଇ ସିଧା ଡ୍ରେନ୍ ଭିତରେ। କୁହାଯାଉଛି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲା ଦୁଇଟି ଜୀବନ। ରାଜସ୍ଥାନ ସିରୋହିରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେଉଁ ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ପାଖରେ ଥିବା ଏକ ଦୋକାନର ସିସିଟିଭିରେ କଏଦ ହୋଇଛି। ଘଟଣାଟି ଘଟିଛି ଜନବହୁଳ ରାସ୍ତାରେ, ଯେଉଁ ସମୟରେ ଚଳପ୍ରଚଳ କରୁଥିଲେ ଲୋକେ, ଆଉ ହଠାତ୍ ପାଦ ତଳୁ ଭୁଶୁଡ଼ି ଗଲା ରାସ୍ତା। ଯେଉଁ ରାସ୍ତାଟି ତିଆରି ହୋଇଥିଲା ଏକ ଡ୍ରେନ୍ ଉପରେ, ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଜମାରୁ ଜଣାନଥିଲା ସେମାନଙ୍କ ସହିତ ଆଗକୁ ଏକ ଭୟାନକ ଦୁର୍ଘଟଣା ଘଟିବାକୁ ଯାଉଛି। ଠିକ୍ ସେହି ବାଟ ଦେଇ ଯାଉଥିବା ସମୟରେ ହଠାତ୍ ଧସି ପଡ଼ିଥିଲା ରାସ୍ତାଟି। ଗୋଟିଏ ସେକେଣ୍ଡ ଭିତରେ ହିଁ ଉଭୟ ରାସ୍ତା ତଳ ଡ୍ରେନ୍ରେ ପୋତି ହୋଇଯାଇଥିଲେ। ତେବେ ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ପ୍ରତି କୌଣସି ବିପଦ ନଥିବା ବେଳେ ଉଭୟ କିନ୍ତୁ ଗୁରୁତର ଭାବେ ଆହତ ହୋଇଛନ୍ତି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକେ ତୁରନ୍ତ ଉଭୟଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଏହି ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।